ରାଜ୍ୟର ବିକାଶରେ ସମବାୟ ଅନୁଷ୍ଠାନଗୁଡ଼ିକର ଭୂମିକା ବହୁ ଆଗରେ। ସମବାୟ ସଂସ୍ଥାଗୁଡ଼ିକର ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର କୃଷକ ଓ ଦୁର୍ବଳ ଶ୍ରେଣୀ ଜନସାଧାରଣଙ୍କ ସାମାଜିକ ଓ ଆର୍ଥିକ ବିକାଶ ହୋଇପାରିଛି। ତେବେ ରାଜ୍ୟ ସରକାରଙ୍କ ଯୋଜନାରେ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଆରମ୍ଭ ହୋଇଯାଇଛି। ଏହି ଅବସରରେ ଭୁବନ ବରୁଆ ସେବା ସମବାୟ ସମିତି ପରିଷଦରେ ମଧ୍ୟ ଏହି କର୍ମଶାଳା ଅନୁଷ୍ଠିତ ହୋଇଛି। ସମିତିର ସଭାପତିଙ୍କ ସହ ସମସ୍ତ ଡାଇରେକ୍ଟର, ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ବ୍ୟାଙ୍କ କର୍ତ୍ତୃପକ୍ଷ ଓ କୃଷକମାନେ ଏହି କର୍ମଶାଳାରେ ରହି କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସମିତି ପକ୍ଷରୁ ସଫଳ କୃଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ମୋ ନାଁ ନୃସିଂହ ସେଠୀ। କ'ଣ ଅଭିଯୋଗ ଅଛି? ମୋର ମୁଁ ଗୋଲାର ଜଣେ ଡାଇରେକ୍ଟର। ମୋର ଏତିକି ଅଭିଯୋଗ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଆଉ ସରକାର ମହାଶୟଙ୍କୁ ବି କହୁଛି, ଆମ ନବୀନ ବାବୁ ଆମ ଯେଉଁ ମୁଖ୍ୟମନ୍ତ୍ରୀକି ବି କହୁଛି, ଯେମିତି ବାରୁଆ ସୋସାଇଟିରେ ଧାନ ଦେବେ ଚାଷୀ, କୌଣସି ଯେଉଁ ଗ୍ରୁପକୁ ଯେମିତି ଏ ମଣ୍ଡି ଦିଆ ନଯିବ, ଖାଲି ମୋର ଏ ଗୋଟିଏ କଥା। ମୋ ନାଁ ହେଉଛି ଅନିଲ କୁମାର ରଥ, ଏଆର୍ସିଏସ୍ କାମାକ୍ଷାନଗର ସାଇକେଲ କାମାକ୍ଷାନଗର। ହଁ, ଆଜି ଚାଷୀମାନଙ୍କୁ ସମବାୟ ବ୍ୟାଙ୍କ ଋଣ ଓ କୃଷି ବିଷୟରେ କୃଷି ଋଣ ବିଷୟରେ ସମୀକ୍ଷା କରାଯାଉଥିଲା। ମୁଖ୍ୟତଃ ଆମର ସରକାର ଦ୍ୱାରା ପ୍ରଚାରିତ କରାଯାଇଥିବା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 1,00,000 ପର୍ଯ୍ୟନ୍ତ ଯେଉଁମାନେ ଚାଷୀମାନଙ୍କୁ ବିନା ସୁଧରେ ଋଣ ଦିଆଯାଇପାରିବ। ସାହୁ ଜୋନ୍ ଟୁ ଜିଲ୍ଲା ପରିଷଦ ଭୁବନ। ଆଜି ବାରୁଆ କୋଅପରେଟିଭ ସୋସାଇଟିରେ ଆମର ବ୍ୟାଙ୍କିଂ ସେବା ତରଫରୁ କୃଷକମାନଙ୍କର ଯେଉଁ ଋଣ ମେଳା ସେବା ଆରମ୍ଭ କରାଯାଇଥିଲା, ଏଥିରେ 4 ପଞ୍ଚାୟତର କୃଷକମାନେ ଉପସ୍ଥିତ ରହିଥିଲେ। SRC ମହୋଦୟ ଏବଂ ବାରୁଆ ଓଡ଼ିଶା ଧଳପଡ଼ାର ସରପଞ୍ଚ ମହୋଦୟ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ କରିଥିଲେ। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।